ପିଲାଙ୍କ ଗ୍ରୀଷ୍ମ ଛୁଟି ମାନେ ଆମର କାଳ, 2 ମାସ ଧରିକି ଦିନ ରାତି ଉତ୍ପାତ ହେବେ। କିଏ ଦୌଡ଼ୁ ଦୌଡ଼ୁ କଚାଡ଼ି ହେଇକି ପଡ଼ିଗଲାଣି, ତ କିଏ ବାଡ଼ିଆ ପିଟା ଲାଗି ଭେଁ ଭେଁ କାନ୍ଦିଲାଣି, ତ ଆଉ କିଏ ଗଛରୁ ପତ୍ର ଫୁଲ ଛିଡ଼େଇଲାଣି। ଏହିସବୁ ଭିତରେ ଗୋଟେ ସାନ୍ତ୍ୱନା ଥିଲା ଯେ ଗୋଟାଏ ବେଳେ ସବୁ ସୁନା ପିଲା ଭଳିଆ ଡାଇନିଂ ଟେବୁଲରେ ଆସି ବସି ପଡ଼ିବେ, ପଖାଳ ଦିଅ ପଖାଳ ଦିଅ ନାରା ଲଗେଇବେ। ପଖାଳ ହେଉଛି ଆମ ରାଜ୍ୟର ସବୁଠୁ ପୁରୁଣା ଓ ପ୍ରିୟ ଖାଦ୍ୟ। ଏହା ଖାଲି ସାଧାରଣ ମଣିଷର ନୁହେଁ, ଆମ ମହାପ୍ରଭୁ ଜଗନ୍ନାଥଙ୍କର ନିୟମିତ ଖାଦ୍ୟ ମଧ୍ୟ। ଆଗରୁ ପୁଅର୍ ମ୍ୟାନ୍ସ ଫୁଡ଼୍ କୁହାଯାଉଥିବା ପଖାଳ ଏବେ ଓଡ଼ିଶାର ଛୋଟ ବଡ଼ ହୋଟେଲମାନଙ୍କ ମେନ୍ୟୁରେ ପ୍ରମୁଖ ସ୍ଥାନ ପାଇଛି। ଦେହ ମନ ଶୀତଳ କରିଦିଏ, ଆଉ ଖାଇବା ପରେ ଘଣ୍ଟେ ନ ଶୋଇଲେ ସେ ପଖାଳ ଖିଆ ବ୍ୟର୍ଥ। ସେଇଟା ଗଲା, ଏବେ ପ୍ରଶ୍ନ ହେଉଛି ତା ସାଙ୍ଗରେ କ'ଣ ତିଆରି ହେବ। ଏମିତି ତ କିଛି ନଥିଲେ ପଖାଳ ସାଙ୍ଗରେ କଞ୍ଚା ପିଆଜ ବା ସିଝା ଆଳୁ ଚଳିଯାଏ, କିନ୍ତୁ ଆମ ପିଲାଙ୍କୁ ତ ଚିହ୍ନିଥିବେ। ବୋଉ କହୁଥିଲେ ଖାଦ୍ୟରେ ଲୁଣି ପିତା ଖଟା ମିଠାର ସନ୍ତୁଳନ ରହିବା ଉଚିତ। ପୋଷଣ ଦୃଷ୍ଟିରୁ ଶାଗ ବା କଲରା ଭଜାଟେ ନିଶ୍ଚୟ ଥାଏ, ଆଉ ସ୍ୱାଦ ବଢ଼େଇବାକୁ ଟମାଟୋ ପାଗ। କିଛି ଗୋଟେ ଛଣା ଜିନିଷ ଥିଲେ ମଜା ଆସିଯାଏ। ଓହୋ, ଆଉ ବଡ଼ି ଚୁରାଟା ନ ହେଲେ ହେବନି। ବେଳେବେଳେ ଚୁନା ମାଛ ନହେଲେ ରୋହି ମାଛ କଡ଼ା କରି ଭାଜିଦେଲେ ପିଲା ସବୁ ଗପ୍ ଗପ୍ କରି ଖାଇଦିଅନ୍ତି। କ'ଣ ମୁହଁରେ ପାଣି ଆସିଗଲା? ଯାଆନ୍ତୁ ବନେଇ ଖାଆନ୍ତୁ। ମୁଁ ଚାଲିଲି, ଆମ ପିଲା ସବୁ ପଖାଳ ଦିଅ ପଖାଳ ଦିଅ ପାଟି କଲେଣି।